ହାଏ ନମସ୍କାର ସାଙ୍ଗମାନେ, ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆଜି ମୁଁ ଚାଲି ଆସିଛି ହନୁମାନ ମନ୍ଦିରକୁ। ତ ଦେଖନ୍ତୁ ମନ୍ଦିର କେମିତି କ'ଣ ଅଛି, ଆଉ ପ୍ଲେସ୍ ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ଥରେ କେତେବେଳେ ଆସନ୍ତୁ, ବୁଲି ବୁଲା କରି ଯିବେ, ବୁଢ଼ା ଲାଗିବ। ଦେଖିନିଅନ୍ତୁ ସାଙ୍ଗମାନେ, ଯେଉଁଛି ହନୁମାନ ମନ୍ଦିର ବଡ଼ ଭାବରେ ଅଛି, ଜାଗା ମଧ୍ୟ ବହୁତ ସୁଇଟେବଲ୍ ଅଛି। ବହୁତ ଶାନ୍ତି ଲାଗେ ଯେତେବେଳେ ଆପଣ ଠାକୁରଙ୍କ ଦର୍ଶନ କରନ୍ତି, ତ ମୋତେ ସେଇ ଶାନ୍ତି ଲାଗୁଛି ଆଜି। ସାଙ୍ଗମାନେ ଆଉ ଈଶ୍ୱରଙ୍କ ଭରସା ରଖନ୍ତୁ, ଆଉ ଭଗବାନଙ୍କର ଶରଣାଗତ ହୁଅନ୍ତୁ ଆପଣମାନେ।